ବିଜେଡି ବିଧାୟକଙ୍କୁ ଗୋଡ଼ାଇ ପିଟିଲେ ଅଞ୍ଚଳବାସୀ। ଦୁର୍ଗାପୂଜା ବୁଲିବାକୁ ଯାଇଥିଲେ, ପିଠା ଗୋଇଠା ଖାଇଲେ। ଭତ୍ତା ଚୋର କହି କୁକୁର ଭଳି ଗୋଡ଼ାଇ ପିଟିଲେ। ନିଜ ଜୀବନ ରକ୍ଷା ପାଇଁ ଲୁଚି ଛପି ଦୌଡ଼ି ପଳାଇଲେ। ବିଜେଡି ବିଧାୟକଙ୍କୁ ଭତ୍ତା ଚୋର କହି କୁକୁର ଭଳି ଗୋଡ଼ାଇ ପିଟିଲେ ଅଞ୍ଚଳବାସୀ। ନିଜ ଜୀବନ ରକ୍ଷା ପାଇଁ ଲୁଚି ଛପି ଦୌଡ଼ି ପଳାଇଲେ। ଆମେ କହୁଛୁ ଭତ୍ତା ଚୋର ବାପି ରାୟ କଥା ବା ବାସୁଦେବପୁରର ବର୍ତ୍ତମାନ ବିଧାୟକ ବ୍ୟୋମକେଶ ରାୟ। ବାବୁ ମିଡିଆ ଆଗରେ ବାହାସ୍ଫୋଟ ମାରନ୍ତି ଆଉ ଅଞ୍ଚଳବାସୀଙ୍କ ଠାରୁ ମାଡ଼ ମଧ୍ୟ ଖାଆନ୍ତି। ବିଜେଡି ବିଧାୟକ ହେଲେ କ'ଣ ହେବ, ବାବୁ ଭୁଲି ଯାଆନ୍ତି ଭାଷା ଜ୍ଞାନ। ପୂର୍ବରୁ ମଧ୍ୟ ପୋଲିସ ଅଫିସରକୁ ଖୋଲା ଧମକ ଦେଇ ବାବୁ ଥିଲେ ଚର୍ଚ୍ଚାରେ। ବାବୁ ମଧ୍ୟ ବିଧାନସଭା ଗୃହରେ ସଂଯମତା ଭୁଲି ଯାଆନ୍ତି, ଆଉ ଏବେ ନିଜ ଅଞ୍ଚଳବାସୀ ସଂଯମତାକୁ ଆଣିବା ପାଇଁ ତାଙ୍କୁ ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି। ବାବୁ ହେଉଛନ୍ତି ପାଣ୍ଡୁ ଭକ୍ତ, ଆଉ ବାବୁ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଠାରୁ ଭତ୍ତା ଚୋର କହି ମାଡ଼ ଖାଉଛନ୍ତି। ବାବୁ ହେଉଛନ୍ତି ପାଣ୍ଡୁ ଭକ୍ତ, ଆଉ ବାବୁଙ୍କୁ ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀର ଲୋକେ ଭତ୍ତା ଚୋର କହି ପିଟୁଛନ୍ତି। ସୂଚନା ଅନୁଯାୟୀ, ବାପି ରାୟ କାଲି ପବିତ୍ର ଦଶହରା ଉପଲକ୍ଷେ ନିଜ ନିର୍ବାଚନ ମଣ୍ଡଳୀକୁ ବୁଲିବାକୁ ଯାଇଥିଲେ। ବାପି ରାୟ ଯାଇଥିଲେ ସିନା ମନ ଖୁସିରେ, କିନ୍ତୁ ଆସିଲେ ଯେତେବେଳେ ପିଠା ଗୋଇଠା ଖାଇ ମନ ଦୁଃଖରେ। ଖାଲି ଏତିକି ନୁହଁ, ବାବୁଙ୍କୁ ମଧ୍ୟ 2019ରୁ 2024 ପର୍ଯ୍ୟନ୍ତ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ବିଧାୟକ ଆସନରେ ବସାଇଥିଲେ। ସେତେବେଳେ ବି ବାବୁ ନିଜ ଅଞ୍ଚଳବାସୀ ଲୋକଙ୍କ ଠାରୁ ମାଡ଼ ଖାଇଥିଲେ, ଆଉ କାଲି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଦଶହରା ବୁଲିବା ସମୟରେ ବାବୁଙ୍କୁ ଆକ୍ରମଣ କରିଥିଲେ ନିଜ ଅଞ୍ଚଳବାସୀ। ଭତ୍ତା ଚୋର ଭତ୍ତା ଚୋର କହି ମାଡ଼ ମଧ୍ୟ ମାରିଲେ। ଶେଷରେ ବାବୁଙ୍କୁ ଅଲଜ୍ଜା ଭଳି ଲୁଚି ଲୁଚି ଗଳିକନ୍ଦି ରାସ୍ତା ଦେଇ ଆସିବାକୁ ପଡ଼ିଲା ଏବଂ ଲୁଚି ଛପି ଗାଡ଼ିରେ ପଳାଇଲେ। ବିଧାୟକଙ୍କୁ ଲୋକେମାନେ ପାଖାପାଖି 2 ଘଣ୍ଟା ଧରି ଅଟକ ରଖିଥିଲେ, ଆଉ ଏହା ମଧ୍ୟରେ ବେଶ କିଛି ଉତ୍ତମ ମଧ୍ୟମ ବିଧା ଗୋଇଠା ମଧ୍ୟ ଦେଇଥିଲେ। ଭତ୍ତା ଚୋର ନାରାରେ ପୁରା ଅଞ୍ଚଳବାସୀ କମ୍ପାଇଥିଲେ, ଆଉ ବିଧାୟକ ଶେଷରେ ହଟହଟା ହୋଇ ଲୁଚି ଛପି ନିଜ ଘରକୁ ପଳାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।